जय जगन्नाथ नमस्कार मु हास्य मैराज ओराली हाटड़ी केन्दुझर आज कवितार शीर्षक जणाए प्रणति माँ शारदीय पार्वणर ऋतु आसे शरतर सश्रद्ध छंदरे शारदीय पार्वणर ऋतु आसे शरतर सश्रद्ध छंदरे काशतंडी फूल हसे शुभ्रतार अपरूप बेशरे अवतरी आस तुमे माँ दशभुजा ଶକ୍ତିର ନୂତନ ସ୍ଫୁରଣ ତୋଳି ପ୍ରତି ହୃଦୟରେ ଅବତରୀ ଆସ ତୁମେ ମା ଦଶଭୁଜା ଶକ୍ତିର ନୂତନ ସ୍ଫୁରଣ ତୋଳି ପ୍ରତି ହୃଦୟରେ ଦୁର୍ଗତିରୁ ରକ୍ଷା କର ବୋଲି ତ ତୁମେ ଦୁର୍ଗତି ନାସିନି ଦୁର୍ଗତିରୁ ରକ୍ଷା କର ବୋଲି ତ ତୁମେ ଦୁର୍ଗତି ନାସିନି ସତ୍ୟ ଆଉ ନ୍ୟାୟର ନିଦର୍ଶନ ଦେବାକୁ ଆସିଥାଅ ଏଇ ଧରାପଡ଼େ ପାପୀଙ୍କ ବିନାଶ ପାଇଁ ଖଡ଼ଗ ଧରି ଅଭୟ ପ୍ରଦାନ କର ପୁଣି ଜୀବନ ସନ୍ଧିକ୍ଷଣରେ ପାପୀଙ୍କ ବିନାଶ ପାଇଁ ଖଡ଼ଗ ଧରି ଅଭୟ ପ୍ରଦାନ କର ପୁଣି ଜୀବନ ସନ୍ଧିକ୍ଷଣରେ ହେ ମହାମୟୀ ବ୍ରହ୍ମମୟୀ ଆଦିଶକ୍ତି ଅୟିତ ସ୍ପନ୍ଦନ ଯେ ଭରିଦିଅ ପ୍ରାଣରେ ପ୍ରାଣରେ ହେ ମହାମୟୀ ବ୍ରହ୍ମମୟୀ ଆଦିଶକ୍ତି ଅୟିତ ସ୍ପନ୍ଦନ ଯେ ଭରିଦିଅ ପ୍ରାଣରେ ପ୍ରାଣରେ ସର୍ବଗୁଣମୟୀ ପୁଣି ନାରାୟଣୀ ଶକ୍ତି ସ୍ୱରୂପିଣୀ ମାତା ଭୁବନ ମୋହିନୀ ସର୍ବଗୁଣମୟୀ ପୁଣି ନାରାୟଣୀ ଶକ୍ତି ସ୍ୱରୂପିଣୀ ମାତା ଭୁବନ ମୋହିନୀ ତୁମ ନାମ ନିନାଦିତ ଆଜି ଗଗନେ ପବନେ ଆର୍ଯ୍ୟଭୂମି ଭାରତର କୋଣ ଅନୁକୋଣେ ତୁମ ନାମ ନିନାଦିତ ଆଜି ଗଗନେ ପବନେ ଆର୍ଯ୍ୟଭୂମି ଭାରତର କୋଣ ଅନୁକୋଣେ ହେ ମା ଆସୁଥା ପ୍ରତିଟି ପାର୍ବଣେ ଫେଡ଼ିଦେଇ ଲୁହ ନଈ ପ୍ରୀତିର ପିଉଷ ସିଞ୍ଚି ଦେଇ ସନ୍ତପ୍ତ ଏଇ ଶୂନ୍ୟ ଜୀବନରେ ଆସୁଥା ପ୍ରତିଟି ପାର୍ବଣେ ଫେଡ଼ିଦେଇ ଲୁହ ନଈ ପ୍ରୀତିର ପିଉଷ ସିଞ୍ଚି ଦେଇ ସନ୍ତପ୍ତ ଏଇ ଶୂନ୍ୟ ଜୀବନରେ ପରମ ପ୍ରକୃତି ତୁମେ ଜଗତ ଜନନୀ ଆଜି ପାର୍ବଣ ବେଳାରେ ଜଣାଏ କୋଟିଏ ପ୍ରଣତି ମା ତୁମ ତୟରେ ପରମ ପ୍ରକୃତି ତୁମେ ଜଗତ ଜନନୀ ଆଜି ପାର୍ବଣ ବେଳାରେ ଜଣାଏ କୋଟିଏ ପ୍ରଣତି ମା ତୁମରି ପୟରେ ଧନ୍ୟବାଦ।